ନମସ୍କାର, ଓଡ଼ିଆ ବିଦ୍ୟାଳୟରେ ଆପଣଙ୍କୁ ସ୍ୱାଗତ। ମାର୍ଚ୍ଚ 20 ତାରିଖ ଦିନ 2020ରେ ଏ ଯେଉଁ 4 ଜଣ ନିର୍ଭୟା ଦୋଷୀ ଥିଲେ, ଅଲରେଡ଼ି 5:30ରେ ତାଙ୍କୁ ଫାଶୀ ହୋଇଯାଇଛି। କାରଣ ସୁପ୍ରିମକୋର୍ଟ ଅଫ୍ ଇଣ୍ଡିଆ, ଦିଲ୍ଲୀ ହାଇକୋର୍ଟ, ପ୍ରେସିଡେଣ୍ଟ ଅଫ୍ ଇଣ୍ଡିଆ ସମସ୍ତଙ୍କ ଦ୍ୱାରା ଗୋଟିଏ ହିଁ ପଜିଟିଭ୍ ଡିସିଜନ୍ ଥିଲା। ସେମାନେ ଯେହେତୁ ଏସବୁ କାମ କରିଛନ୍ତି, ତାଙ୍କୁ 100% ସେଦିନ ଫାଶୀ ଦିଆହେବ, ଦିଆ ବି ହୋଇଗଲା। ବଟ୍ ତାପରେ ତାପରେ ବି ଯଦି ନିର୍ଭୟା ମାଆଙ୍କ ତାଙ୍କ ବାଇଟ୍ସ ନିଆ ହୋଇଛି, ସେ କହିଛନ୍ତି ଯେ ଏବେ ବି ମୁଁ ଖୁସି ନୁହଁ। କାରଣ ଶୁଣନ୍ତୁ, ଯେଉଁ 6 ଜଣ ଆକ୍ଚୁଆଲି ଦୋଷୀ ଥିଲେ ସେଇଥିରେ, ତ ତା ଭିତରୁ ଜଣେ ରାମ ସିଂ ଥିଲା, ଯେଉଁ ସିଏ ଅଲରେଡ଼ି ଜେଲ୍ ଭିତରେ ହିଁ ମରିଯାଇଛି ସୁଇସାଇଡ଼୍ କରିକି। ତାପରେ ଯେଉଁ ବାକି ଯେଉଁ ଥିଲେ, ଯେଉଁ 4 ଜଣ, ତ ସିଏ ତାଙ୍କୁ ତ ଦିଆହେଲା ଫାଶୀ, ଠିକ୍ ଅଛି। ମେନ୍ ଜିନିଷ ସିଏ ଉଠାଇବାର କାରଣ ହେଲା, ତ ତାପରେ ଯେଉଁ ଆଉ ଜଣେ ନାବାଳକ ଥିଲା, ମୁଁ ତା ନାଁ ନେବାକୁ ଚାହୁଁନି, ଆଉ ଜଣେ ଯେଉଁ ନାବାଳକ ଥିଲା, ସିଏ ଆକ୍ଚୁଆଲି ଦୋଷର ମେନ୍ କାରଣ ହିଁ ଥିଲା, ବଟ୍ ତାକୁ ହିଁ ଛାଡ଼ି ଦିଆଯାଇଛି। ତାଙ୍କ କହିବା କଥା ଏଇଆ ଯେ ଭାରତ ସରକାର ହେଉ କିମ୍ବା ଦିଲ୍ଲୀ ସରକାର, ଯେଉଁ ଆମ ଆଦମୀ ପାର୍ଟି କେଜରିୱାଲ ସରକାର ହେଉ, ସିଏ ଅଲରେଡ଼ି ଜାଣିଶୁଣି ଏସବୁ ଜିନିଷରେ ଇଣ୍ଟରଫିୟର କରିଛନ୍ତି, ଯାହାଫଳରେ କି ସିଏ ଆଜି ପିଲା ଏତେ ବଡ଼ ଭୁଲ କରିକି ବି କେବଳ ଖାଲି ଜୁଭେନାଇଲ ଗୋଟେ ନାଁରେ, ଜୁଭେନାଇଲ ମାନେ ଛୋଟ ପିଲା ନାଁରେ, ସିଏ ଆଜି ପୁରା ଦେଶରେ ଆରାମସେ ଫ୍ରିଲି ହେଇକି ବୁଲୁଛି ଏତେ ବଡ଼ ଦୋଷ କରିକି। ତେଣୁ ସିଏ କହିବା କଥା ଅନୁସାରେ ଯେ ତ ଯେଉଁ ପ୍ରକାର ଆମର ଲିଗାଲ ସିଷ୍ଟମ ଅଛି, ଲିଗାଲ ଲୁପ୍ ହୋଲ୍ ଅଛି, ଇନ୍ ଦ ସେନ୍ସ କି ଛୋଟ ପିଲା ଯେତେ କ୍ରାଇମ୍ କଲେ ବି ତାଙ୍କୁ ବଞ୍ଚା ଯାଇପାରିବ, ସେସବୁ ଜିନିଷକୁ ମୁଁ ଆଗେ ସମୟରେ ସେସବୁ ଜିନିଷକୁ ମୁଁ ଚେଞ୍ଜ କରିବି। ଚେଞ୍ଜ କଲାପରେ ଚେଷ୍ଟା କରିବି ସେ ପିଲାକୁ ବି, ଯେଉଁ ପିଲା ଯେଉଁ ଏବେ ନିର୍ଭୟା ଦୋଷୀର ବୁଲୁଛି ଏବେ, ତାକୁ ବି ଆଣିକି କେମିତି କ'ଣ ସଜା ଦେଇହେବ, ମୁଁ 100% ଚେଷ୍ଟା କରିବି। ବଟ୍ ମାନ୍ୟବର ସୁପ୍ରିମକୋର୍ଟ ଅଲରେଡ଼ି କହିସାରିଛି କି ଲିଗାଲ ଯେତିକି ଦୂର ପସିବୁଲ ହେବ ଆମେ ସେ ଜିନିଷ ଇମ୍ପ୍ଲିମେଣ୍ଟ କରିଛୁ, କରିବୁ ବି ଆଗର। ବଟ୍ ଯେଉଁ ଜିନିଷରେ ଅଲରେଡ଼ି ଯିଏ ଫ୍ରି ପାଇଯାଇଛି, ତାକୁ କୌଣସି ଭାବରେ ୱେରେ ଆପଣ ଆଣିକି ଏସବୁ ଜିନିଷ ସେକେଣ୍ଡ ଥର ଫାଶୀ ଦେବା କିମ୍ବା ଆଉ ଥରେ ଆଣିକି ଜେଲ୍ରେ ରଖିବା, ଏ ଜିନିଷ ସମ୍ଭବ ନୁହେଁ। ତେଣୁ ଯଥାସମ୍ଭବ ଆମେ ଚେଷ୍ଟା କରିଛୁ ଆପଣଙ୍କର ଯେଉଁ ଦୁଃଖ ଥିଲା କିମ୍ବା ଯେଉଁ ଗରିମା ଥିଲା, ଯେଉଁ ହଜିଯାଇଥିଲା, ସେସବୁ ଜିନିଷକୁ ଆମେ ଆଙ୍କୁ ଫାଶୀ ଦେଇକି ଅଲରେଡ଼ି ସେସବୁ ଜିନିଷକୁ ପ୍ରୁଭ୍ କରିଦେଇଛୁ କି ଭାରତର ସମ୍ବିଧାନ, ଭାରତର ନିୟମ ସମସ୍ତଙ୍କ ପାଇଁ ସମାନ। ତେଣୁ ଆପଣ ଯଦି ଏକ୍ସଟ୍ରା କିଛି ଚାହୁଁଛନ୍ତି, ସେ ଜିନିଷ ଆମ ପାଖରୁ ମିଳିପାରିବ ନାହିଁ, ଯାହା ସୁପ୍ରିମକୋର୍ଟର କଥା। ବଟ୍ ୟେସ୍, ଆମେ ଯେଉଁ ଲିଗାଲ ଲୁପ୍ ହୋଲ୍ ଅଛି, କିଛି ଜିନିଷ ଆମେ ଚେଞ୍ଜ କରିବା ପାଇଁ ଚେଷ୍ଟା କରିବୁ। ବଟ୍ ଯିଏ ଦୋଷୀ ଅଲରେଡ଼ି ସଜା ସାରିକି ଚାଲିଯାଇଛି ତା ବାଟରେ, ତାକୁ ଆଉ କେବେ ରିଟର୍ଣ୍ଣ ଅଣାଯାଇପାରିବ ନାହିଁ। ବଟ୍ ଷ୍ଟିଲ୍ ମୁଁ ଆପଣଙ୍କୁ ପଚାରିବା ପାଇଁ ଗୋଟିଏ କୋଶ୍ଚିନ୍ ଏଥିରେ ଚାହିଁବି କି ସତରେ ଯେଉଁ ଦୋଷୀ ପଳାଇଯାଇଛି ଏବେ ଫେରାର ଇନ୍ ଦ ସେନ୍ସ କ'ଣ, ଆରାମସେ ତା ସଜା କାଟିକି ବୁଲୁଛି, ତାକୁ ଦୁବାରା ଫିର୍ ଲିଗାଲ ସିଷ୍ଟମ ଭିତରକୁ ଆଣିବା ଦରକାର କି ଦରକାର ନୁହଁ, ତାକୁ ପୁଣି ଫାଶୀ ମିଳିବା ଦରକାର କି ଦରକାର ନୁହଁ? ଡେଫିନେଟଲି ଆପଣ କମେଣ୍ଟ ବକ୍ସରେ ଲେଖନ୍ତୁ। ଯଦି ଭିଡ଼ିଓ ଠିକ୍ ଠାକ୍ ଲାଗୁଛି, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ରଖୁଛି, ନମସ୍କାର।